ଆଜିକାଲି ଯୋଉଠି କନସେପ୍ଟ ଆସିଛି କି ଆମର ସାଇକ୍ଲୋନ୍ ଟୁରିଜମ୍, ତ ଦୟାପୂର୍ବକ ଆମେ ଅନୁରୋଧ କରିବୁ ଏ ସମୟ ନୁହଁ ରିଲ୍ସ ବନେଇବା କିମ୍ବା ନିଜ ପ୍ରାଣକୁ ବିପଦରେ ପକେଇ କିଛି ସୋସିଆଲ ମିଡିଆ ଆକ୍ଟିଭିଟିଜ୍ କରିବା ପାଇଁ। ବାତ୍ୟା ଦାନା ଛଡ଼ାଇ ଦେବ ରିଲ୍ସ ନିଶା, ସମୁଦ୍ର କୂଳରେ ଏହି ସମୟରେ ରିଲ୍ସ ବନାଇଲେ ବେଳା ଖରାପ। ରିଲ୍ସ ବନାଳୀଙ୍କୁ ସିଧା ସିଧା ଚେତାଇ ଦେଲେ ଜିଲ୍ଲାପାଳ, ରିଲ୍ସ ବନାଇଲେ ସମୁଦ୍ର କୂଳରୁ ଟେକି ଆଣିବେ ମାନେ। ହଁ ଆଜ୍ଞା, ବାତ୍ୟା ସମୟରେ ଏବେ ପାରାଦୀପ ଓ ପୁରୀର ଅଶାନ୍ତ ସମୁଦ୍ର ଅମାନ୍ୟାଙ୍କ ପାଇଁ ସାଜିଛି ସେଲ୍ଫି ଓ ରିଲ୍ସର ଆଡ୍ଡା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ପାରାଦୀପ ସମୁଦ୍ରର। ସମୁଦ୍ର ଅଶାନ୍ତ ଥିବାରୁ ପାରାଦୀପ ପୋଲିସ ପ୍ରଶାସନ 163 ଧାରା ଲାଗୁ କରିଛି, କିନ୍ତୁ ଏହାକୁ ମାନୁନାହାନ୍ତି କିଛି ଅମାନିଆମାନେ। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ସେବେଳେ ପୁରୀରେ ବାରଣ ସତ୍ତ୍ୱେ ମଧ୍ୟ ଅନେକ ଯାତ୍ରୀ ସମୁଦ୍ରରେ ସ୍ନାନ କରିଛନ୍ତି। ତେବେ ଗୁରୁବାର ଶୁକ୍ରବାର ସମୁଦ୍ର କୂଳରେ ଜୋରେ ବର୍ଷା ପବନ ଅନୁଭୂତ ହେବ, ଜୀବନକୁ ବାଜି ଲଗାଇ ଏହାର ମଜା ନେବାକୁ ଓ ରିଲ୍ସ କରି ସୋସିଆଲ ମିଡିଆରେ ଛାଡ଼ିବାକୁ କେହି ଉଦ୍ୟମ କରନ୍ତୁ ନାହିଁ ବୋଲି ଜିଲ୍ଲାପାଳ ଗଣମାଧ୍ୟମ ଯୋଗେ ପରାମର୍ଶ ଜାରି କରିଛନ୍ତି। ମାନେ ବାତ୍ୟା ତ ଦର୍ଶନ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଅଛି, ମାନେ ଆମର ନୀତି ବ୍ୟବସ୍ଥା ତ ସ୍ୱତନ୍ତ୍ର ଅଛି, ସେ ଚାଲି ରହିବ। ବାକି ସେମିତି ଦର୍ଶନ ଉପରେ ତ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଡେଫିନେଟଲି ଆମେ ଆଡଭାଇସ୍ କରିବୁ ଯେ ଆମ ଯେହେତୁ ଆମର ଆଲର୍ଟ ଅଛି, ଯେଉଁ ସମୟରେ ବେଶୀ ବର୍ଷା ହେବ, ତ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଦୟାପୂର୍ବକ ମନ୍ଦିର କ୍ୟାମ୍ପସ୍ କୁହନ୍ତୁ କିମ୍ବା ବିଚ୍ କୁହନ୍ତୁ, ଏସ୍ପେସିଆଲି ବିଚ୍ ଯେମିତି ଆମର ଆଡଭାଇଜରି ଅଛି, ଜମା ବି ଯିବେନି। ଆମେ ବି ଡେଫିନେଟଲି ତାଙ୍କୁ ଅଟକ ମାନେ ତାଙ୍କୁ ଅଟକେଇବୁ ସେଠୁ ଯିବାଠୁ, ବଟ୍ ସମସ୍ତେ ଆମେ ଅନୁରୋଧ କରିବା ଯେ ଏ ସମୟରେ ଯେହେତୁ ରଫ୍ ସି ଥିବ, ତ ଆମେ ଅନୁରୋଧ କରିବୁ କି ସେ ଇଆଡ଼େ ସିଆଡ଼େ ଭ୍ରମଣ କରିବେନି। ଏଣ୍ଡ ଆଜିକାଲି ଯୋଉଠି କନସେପ୍ଟ ଆସିଛି କି ଆମର ସାଇକ୍ଲୋନ୍ ଟୁରିଜମ୍, ତ ଦୟାପୂର୍ବକ ଆମେ ଅନୁରୋଧ କରିବୁ ଏ ସମୟ ନୁହଁ ରିଲ୍ସ ବନେଇବା କିମ୍ବା ନିଜ ପ୍ରାଣକୁ ବିପଦରେ ପକେଇ କିଛି ସୋସିଆଲ ମିଡିଆ ଆକ୍ଟିଭିଟିଜ୍ କରିବା ପାଇଁ। ତ ଆମେ ଅନୁରୋଧ କରିବୁ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ, କିମ୍ବା ପୁରୀରେ ଯୋଉଠି ଅଛନ୍ତି ସୁରକ୍ଷିତ ଭାବରେ ପକ୍କା କ୍ୟାମ୍ପସରେ ରୁହନ୍ତୁ। ସେବେଳେ ବର୍ଷା ପବନ ବେଳେ ସମସ୍ତେ ନିଜ ଘରେ କିମ୍ବା ସୁରକ୍ଷିତ କୋଠା ଘରେ ଆଶ୍ରୟ ନେବାକୁ ସେ ଗଣମାଧ୍ୟମ ଯୋଗେ ନିବେଦନ କରିଛନ୍ତି। ସେପରି ଯାତ୍ରୀଙ୍କୁ ସମୁଦ୍ର ସ୍ଥାନରୁ ରୋକିବା ନିମନ୍ତେ ବେଳାଭୂମିରେ ଲାଇଫ୍, ଅଗ୍ନିଶମ ବାହିନୀ ଓ ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯିବାକୁ ପ୍ରସ୍ତୁତି ହୋଇଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ସହ ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।